ଏଠାରେ ଦୁର୍ନୀତିର ନୂଆ ତରିକା। ପିଇ ଗଲେ ଏଗାର ମାସର ପିଡିଏସ୍ କିରୋସିନ। ଡିଲର ଓ ଏସ୍ଏଚ୍ଜି ଗ୍ରୁପର ମିଲି ଭଗତରେ ମହା ଘୋଟାଲା। ନୂଆପଡ଼ା ବୋର୍ଡେନ୍ ବ୍ଲକ କରଙ୍ଗାମାଳ ପଞ୍ଚାୟତରେ 2019 ଜୁଲାଇ ମାସରୁ 2020 ଜୁଲାଇ ଯାଏ ହିତାଧିକାରୀଙ୍କୁ ମିଳିଲାନି କିରୋସିନ। ହିତାଧିକାରୀଙ୍କୁ ନ ଦେଇ ବାହାରେ ବିକି ମାଲେମାଲ ହୋଇଛନ୍ତି ଡିଲର। ଆଉ ଏସ୍ଏଚ୍ଜି ଗ୍ରୁପକୁ ମିଳିଛି ପିସି। ଦୀର୍ଘ ଏଗାର ମାସ ଧରି ପଞ୍ଚାୟତର ଗରିବ ଲୋକଙ୍କୁ ସେମାନଙ୍କ ହକ୍ ଠାରୁ ବଞ୍ଚିତ କରାଯାଉଛି। ପଞ୍ଚାୟତରେ 1349 କାର୍ଡ ଥିବା ବେଳେ କାହାରିକୁ ମିଳିନି କିରୋସିନ। ପଞ୍ଚାୟତରେ କିରୋସିନ ବଣ୍ଟନ ଦାୟିତ୍ୱ ମା ଦ୍ୱାରଶନୀ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦିଆଯାଇଥିବା ବେଳେ ଡିଲର ସହଯୋଗରେ ଚଳୁ ହୋଇଛି ମାସ ମାସର କିରୋସିନ। ହେଲା ନା ବଛରେ ଦୁଇ ବଛର ଗୁଲଗୁଲା ନେଇ ହବ ତାକେ ତେଲ ନେଇ ଦେଲେ କେନ୍ ଲଗର ଜରି ଗୋଟେ କେନ୍ ଲଗର ପୁଆଲ ଦୁଇଟା ବେଟି ଆନୁଛୁ ମାଚିସ ମାରୁଛୁ ଧରୁଛୁ। ଏଗାର ମାସ ହେଲା ନେଇ ମିଲବାର ଲାଇଟ ବି ନେଇକେ ଆଜ୍ଞା ଏ ଫଟ ଫାଟ କାଟି ଦେଉଛି ଘୁଡ଼ଘୁଡ଼ି ଚଡ଼ଚଡ଼ି କଲେ ପିଲା ଛୁଆ ବି ପଢ଼ବାକେ ଅସୁବିଧା। ତାପରେ ସେ ଶଶବାଗ ଆର୍ ଆରିଫ ପଠାନ ସେ ଦୁଇଟା ମିଶି କରି ଆଜ୍ଞା ଇମାନେ ବିକି ଖେଇଦେଇଥିବେ। ସରକାର ତ ଆମକେ ଗଭର୍ଣ୍ଣମେଣ୍ଟ ପଠଉଛେ ଏଗାର ମାସର ନେଇ ଦେବାର। ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଉପଜିଲ୍ଲାପାଳ। ପଞ୍ଚାୟତ ଯାଇ ଘଟଣାର ଛାନଭିନ କରିବା ସହ ଏଗାର ମାସ କିରୋସିନ ମିଳିନଥିବା ସେ ସ୍ୱୀକାର କରିଛନ୍ତି। ସରକାରଙ୍କ ପକ୍ଷରୁ ପ୍ରତି ମାସର କିରୋସିନ ଯୋଗାଇଥିବା କହିଛନ୍ତି। ଆମେ ଚେକ୍ କରିକି ଦେଖିଲୁ ଦୁଇ ଥର ମାତ୍ର ଉଠାଇଛନ୍ତି, ଅନ୍ୟମାନେ ସେ ନେଇଛନ୍ତି ଜଣାପଡ଼ୁଛି। ସେ ମାନେ ଏଠୁ ତେଲ ଉଠାଇଛି କିନ୍ତୁ ଲୋକଙ୍କୁ ଦେଇ ଆଉ ଯେତିକି ଇନଭଲ୍ଭ ରହୁଛନ୍ତି ଆମର PDS ଡିଷ୍ଟ୍ରିବ୍ୟୁସନ୍ରେ SHG ହଉ ବା ଯୋଗାଣ ସହାୟକ ହଉ ବା ପଞ୍ଚାୟତର କର୍ମକର୍ତ୍ତା ରହିଲେ ଏମାନେ ସମସ୍ତେ ଠିକ୍ ଭାବରେ ଯଦି ତାଙ୍କର କାର୍ଯ୍ୟ ତୁଲାଇବେ ଏ ସୁଷମ ବଣ୍ଟନଟା ହେଇପାରିବ ଏବଂ ଲୋକମାନେ ନିଶ୍ଚିତ ଭାବରେ ଇଏ PDS ଠିକ୍ ଭାବରେ ପାଇପାରିବେ। ସେଥିରେ ମୁଁ ଦେଖିବା ପାଇଁ ପାଇଲି ଯେ ଜୁଲାଇ 2019 ତେଲ ଦିଆହେଇଛି ଏବଂ ତାପରେ ସିଧା ଆସିକରି ଜୁଲାଇ 2020 ଦିଆହେଇଛି। ତ ଏଇ ଯେଉଁ ବ୍ୟବଧାନଟା ବର୍ଷର ବ୍ୟବଧାନ ଏଗାର ମାସର ବ୍ୟବଧାନଟା ସେ ତେଲ ଗଲା କୁଆଡ଼େ? ମୁଁ ଯେତେବେଳେ ପ୍ରଶ୍ନ କରିଥିଲି ଷ୍ଟକ୍ ରେଜିଷ୍ଟର ମୋତେ ଦେଖାନ୍ତୁ, ସେମାନେ ଷ୍ଟକ୍ ରେଜିଷ୍ଟର ଦେଖାଇବା ପାଇଁ ମଧ୍ୟ 5 ଘଣ୍ଟା ସମୟ ନେଲେ। 5 ଘଣ୍ଟା ପରେ ଗୋଟେ କାଗଜ ଆଣିକରି ମୋତେ ଦେଲେ ଯେ ଏଇଟା ହେଉଛି ଆମର ଷ୍ଟକ୍ ରେଜିଷ୍ଟର। ସେ ଷ୍ଟକ୍ ରେଜିଷ୍ଟରରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ସରକାର ତାଙ୍କୁ ଏଗାର ମାସର କିରୋସିନ ଦେଇଛନ୍ତି, କିନ୍ତୁ ଏଠି ପ୍ରଶ୍ନ ହେଲା ଯେ ଏଗାର ମାସର କିରୋସିନ ଗଲା କୁଆଡ଼େ? ଏଗାର ମାସର କିରୋସିନ ହରିଲୁଟ୍, ଏପରିକି କରୋନା ପରି ମହାମାରୀ ସମୟରେ ମଧ୍ୟ କିରୋସିନ ମିଳିଲାନି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏବେ ପ୍ରଶ୍ନ ଉଠୁଛି, ଏଗାର ମାସ ଧରି ପ୍ରଶାସନିକ ଅଧିକାରୀ କ'ଣ କରୁଥିଲେ? ଅଭିଯୋଗ ନେଇ କାହିଁକି ଅବହେଳା ପ୍ରଦର୍ଶନ କରୁଛନ୍ତି ଅଧିକାରୀ? ନିହାତି ସାଧାରଣ ଲୋକଟିର ଦରକାର ହେଉଥିବା କିରୋସିନ ଲୁଟ୍ ହେଉଥିଲେ ବି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନହେବା ଜିଲ୍ଲା ପ୍ରଶାସନର ଆଭିମୁଖ୍ୟ ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଦ ଅର୍ଗଷ୍ଟ।